ଏଠି ରାମଚଣ୍ଡୀକୁ ଯିବା ପାଇଁ ଏଣ୍ଟ୍ରି କିନ୍ତୁ ମାଛ କଣ୍ଟା ଯେଉଁ ମାଆଙ୍କ ପାଖରେ ମାଛ କଣ୍ଟା ଚନ ଡଲମା ତରକାରୀ ଖଟା ହେଉଛି 50 ଟଙ୍କା ଯଦି କ୍ଷୀରି ନେବା କେତେ ବିରାଟ ବଡ଼ ବଡ଼ ଗଛ ଉଭୟ ତଳେ ତ ଏଇଠି ଦେଖନ୍ତୁ ଆମେ ପୁରୀ କୋଣାର୍କ ରୋଡ଼ରେ ଯାଉଛୁ ଏଇଠି ଦେଖନ୍ତୁ ଆମେ ରାମଚଣ୍ଡୀ ପୀଠ ନିକଟରେ ପହଞ୍ଚିଗଲୁ ଏଠି ରୋଷେଇବାସ କରିବା ପାଇଁ ହଣ୍ଡା ଡେକ୍ଚି ଗ୍ୟାସ୍ ସବୁ ଏଠି ପ୍ରୋଭାଇଡ଼୍ କରାଯାଉଛି ଦୋକାନୀମାନଙ୍କର ତ ଯଦି ଆପଣ ଯଦି ଭୋଜି ଭାତ କରିବାକୁ ଚାହୁଁଛନ୍ତି ତାହେଲେ ଏଠି ଆପଣ ଭୋଜି ଭାତ କରିବା ପାଇଁ ସବୁକିଛି ଜିନିଷପତ୍ର ଏଠି ହାୟର କରିପାରିବେ ତ ଏଇଠି ଦେଖନ୍ତୁ ଗାଡ଼ି ପାର୍କିଂ କଲା ପରେ ଏଇଠି ପାର୍କିଂ ସେଣ୍ଟର ତ ଏଠି ରାମଚଣ୍ଡୀକୁ ଯିବା ପାଇଁ ଏଣ୍ଟ୍ରି ଗେଟ୍ ତ ଏଠି ରାମଚଣ୍ଡୀଙ୍କ ପୀଠକୁ ଏଣ୍ଟ୍ରି କଲା ପରେ ଏଠି ଦେଖନ୍ତୁ ଗଛରେ ଲୋକ ମାନସିକ ପାଇଁ ଯେଉଁ ବାନ୍ଧିଛନ୍ତି ମାନସିକ ଡୋରି ସମସ୍ତେ ବାନ୍ଧିଛନ୍ତି ତ ଏଠି ଦେଖନ୍ତୁ ପ୍ରସାଦ ସେବନ କରୁଛନ୍ତି ରାମଚଣ୍ଡୀଙ୍କ ନିକଟରେ ତ ଅନେକ ଭକ୍ତ ମଧ୍ୟ ଏଠିକି ଆସୁଛନ୍ତି ଅନେକ ଭକ୍ତ ପୁରୀର ଦର୍ଶନ କରିକି ଅନେକ ଭକ୍ତ ଏଠାରେ ବୁଲିକି ମଧ୍ୟ ଯାଉଛନ୍ତି ଏଠି ଗୋଟେ ବିରାଟ ବଡ଼ ବଡ଼ ଗଛ ଉଭୟ ତଳେ ରାମଚଣ୍ଡୀଙ୍କ ଡୋରିଟି ବାଞ୍ଚନ୍ତି ତ ଇଏ ହେଉଛି ତାର ପରିସର ଦେବଦେବ ମହାଦେବଙ୍କର ତ ସେପଟରେ ରହିଲା ହୁଣ୍ଡି ଆଉ ସେପଟରେ ରହିଲା ଭୋଗ ଦୋକାନ ଆପଣମାନେ ଦେଖୁଛନ୍ତି ଏଠି ଭୋଗ କିଣିକି ଆପଣ ମାଆଙ୍କ ଦର୍ଶନ କରିକି ଯାଇପାରିବେ ତ ପ୍ରଥମେ ଆମ ଭୋଗ ମଣ୍ଡପ ଟିକେ ଦେଖିନେବା ନନା କେତେ ପ୍ରସାଦ ଅଛି
ستانيو باي أوتي يهار وجنو براي 50 متر لعمر الجوان على هران هاري يكسوه وسوي يهار بعمر سمكرة باسكرة مستحيل أن يجيبه تثا سيو هاي جوان جاكونه كله يهار سمري يهار وجنو تاتي لعمر 1.1 متر وترغب بسوي ركاح كرمه 5 متر و 2 متر كده كشن دي جو تيمي باصه وجوه يجي تارا ଏଇଟା ଦେଖନ୍ତୁ ମନ୍ଦିରର ପରିସର
أنا أحب أن أكون في المكان الذي ତ ସେଥିପାଇଁ ଏ ଜାଗାଟାକୁ ଆହୁରି ଦ୍ୱିଗୁଣିତ କରିଛି ମନୋରମ କରିଛି ତ ଚାଲନ୍ ଯିବା ଟିକେ ଦେଖିନବା।